नमस्कार पंचायत प्रतिनिधि को स्वागत करुछि मु गायत्री। पंचायत निर्वाचन पई चली प्रार्थीपत्र दाखल गाँ गाँ में चली संभाव्य प्रार्थी प्रचार भोटर मान मनाइबापी प्रार्थी मैंने सब् कलबल कौशल लगे चूड़ांत प्रार्थी तालिका घोषणा होगा मात्रे आरंभ हो असल परीक्षा से आउ दिन कईटा को अपेक्षा यारि भितर पंचायत भोटरों मुड विकास बालान्स सीट परखापी आम बुलुचु पंचायत पंचायत यही क्रम में आज आम बुलवा आ दुईट पंचायत तेज आसतु आरंभ करवा आज पंचायत प्रतिनिधि गंजाम रे जमीगला पंचायत निर्वाचन माहौल पंचायत रे घूरी बुलुचंती प्रार्थी आउ नेता आउ करुचंती प्रचार हे देउचंती प्रतिश्रुति किंतु बूथ को जीवा पूर्वर भोटर परखुचंती प्रार्थी को एभली स्थित रे गंजाम जिला कवि सूर्यनगर ब्लॉक रो प्रमुख पंचायत पाइक जमुना रे पहुंची आम पंचायत प्रतिनिधि सेठाकार ग्राउंड रियलिटी चेक करिसंती प्रसंग एवं प्रतिकार को नहीं प्रतिक्रिया संग्रह भी करिसंती तेबे केमिति एही दक्षिणी पंचायत रे जमिलाणी प्रचार आसंतु देखिबाय रिपोर्ट रे। आमे आसी पहुंची जाइछु गंजाम जिला कवि सूर्यनगर ब्लॉक रो पाइक जमुना ग्राम पंचायत रे एवं दिन तमाम बुलिबा एही ग्राम पंचायत रे आउ आलोचना करिबा एठाकार भोटर मानक सह पाइक जमुना पंचायत ब्लॉक कवि सूर्यनगर जिला गंजाम भोटर 4796 पुरुष भोटर 2572 महिला भोटर 2224 वार्ड संख्या 15 ग्राम 4 पाइक जमुना बणपल्ली निमुंडिया एवं ओसिंगी सरपंच पद अणसंरक्षित आशिका विधानसभा निर्वाचन मंडली तथा कवि सूर्यनगर ब्लॉक रो पाइक जमुना ग्राम पंचायत स्वतंत्र परिचय बहन करे गाँ भितरे प्रवेश करू करू आमे विकास रो बासना बारी पारी थिलु निर्वाचनी वर्ष होइथिबारु एहा पूर्वरु पंचायत रे जनप्रतिनिधि बेस किछि आखिदृशिया काम शेष करी भोट पई प्रस्तुत होइ सारिथिले कल्याण मंडप ठारु पाइप जल जोगाण जाय धान खळा ठारु विश्रामागार पर्यंत अनेक विकास रो मुखसाखी आमे देखिथिलु निमुंडिया ठारे होइथिबा आकर्षणीय शिशु उद्यान पाइक जमुना पंचायतर आउ एक प्रमुख परिचय पालटी गलाणी विकास को देखुथिबा लोके एबे पूणी जनप्रतिनिधि बाछिबाकु जनमत देबे एठारे ही भोटरक मत विकासर धारा जिए आगकु नेबो ताकु ही भोट जीव गरीब लोक जे विकास करियो भलो प्रार्थी देखिकी गाँ लोक आम पंचायतर विकास जे करिवो उन्नयन काम जे करिवो से बांगु आमे प्रार्थी ये चयन करोट देवाई तो अमक करदेबू समक करदेव रमक करदेव समस्त कहते किंतु आम पंचायत जी उन्नति करिवो आम से लोक को आम प्रार्थी देव भोट पाई तो बहुत लोग आसती भोट मगुच्च किंतु आम पंचायत पूर्वर जो मैंने उन्नति करम गाँपी विशेषकर बणपल्ली जी उन्नति होती 30 वर्ष मध्य हो नाला आमर विश्रामगार शमशान वसुधा मध्यम जल जोगाण बर्तमान गोशाला चलती 133 कोटी आहरी गाँव कोनेक हिताधिकारी मैंने बहुत सुविधा पाई घर इंदिरावास रेशन कार्ड कवि सूर्यनगर यह हूँ प्रमुख पंचायत तेणु स्वाभाविक भाव एठार राजनीति बेस जोर धरी निर्वाचन पर ग्राम उत्थान होता विकास को देखा गोटे गोष्ठी भोट मगुवा बेले प्रतिपक्ष विफलता को प्रसंग उभय पक्षर प्रचार शुणी विचार करुछंती ग्रामीण भोटर अवश्य विकास भितर विफलता बसी रही एठारे जेउंथिरे सर्वप्रथमे रही स्वास्थ्य सेवा गाँव में डाक्तरखाना सुविधा नथिबारु पाख पंचायत सहर उपर निर्भर करुछंती लोके तेणु स्वास्थ्य पालटिछि प्रथम प्रसंग तापर शिक्षा को नहीं मध्य किछि सचेतन भोटर उठाइथिले मुद्दा स्कूल रे कोठरी नाही आनुषंगिक व्यवस्था को गुरुत्व देइछंती लोके आउ किछि लोक क्षमता रे थिबा पंचायतर नेतांक विरोधरे दुर्नीति
ଓ ତୋଷରପାତ ଅଭିଯୋଗ ଆଣି ତାଙ୍କୁ ବଦଳାଇବା ଉପରେ ଜୋର ଦେଇଥିଲେ। ଏବେ ତ ସମସ୍ତେ ଆସୁଛନ୍ତି ଭୋଟ ମାଗିବା ପାଇଁ, ସେଥିପାଇଁ ଆମେ ଭାବିଛୁ ଯେ ଆମ ଗାଁର ଆମ ପଞ୍ଚାୟତର ଯେମିତି ଉନ୍ନତି ହେବ ସେଥିପାଇଁ ଆମେ ଚାହୁଁଛୁ ସେଇଭଳି ପ୍ରାର୍ଥୀକି ଆମେ ଜିତେଇ ଆମର ପଞ୍ଚାୟତର ବା ଗାଁର ଉନ୍ନତି କରିବାକୁ ଚାହୁଁଛୁ। ସବୁ ହେଇଛି ସତ, କିନ୍ତୁ ମେଡ଼ିକାଲର ଅସୁବିଧାଟା ରହିଯାଇଛି, ଲୋକଙ୍କ ପାଇଁ ଯେଉଁ ଅସୁବିଧା ହେଉଛି, ପୋଲସରା ଯିବାକୁ ପଡ଼ୁଛି, ବୈରାଣୀ ଯିବାକୁ ପଡ଼ୁଛି, ଆମ ଗାଁରୁ ଦୂରରେ ଅଛି 8-9 କିଲୋମିଟରରେ। ଯଦି ଆମ ଗ୍ରାମରେ ମେଡ଼ିକାଲର ସୁବିଧା ହୋଇଥାନ୍ତା ତାହେଲେ ବହୁତ କିଛି ଆମ ଗାଁ ଉନ୍ନତି ହୋଇଥାନ୍ତା ଏବଂ ଲୋକ ମଧ୍ୟ କିଛି ସୁବିଧା ପାଇଥାନ୍ତେ। ମେଡ଼ିକାଲ ସୁବିଧା କିଛି ନାହିଁ, ANM କ୍ୱାର୍ଟରଟି ଅଛି ଯେ ତାର ବି ଭଗ୍ନ ଅବସ୍ଥା ହୋଇଗଲାଣି। ହଁ, ଆଉ ସ୍କୁଲ ହାଇସ୍କୁଲର ବି କିଛି ଘର କାମ ହୋଇପାରୁନି, ହାଇସ୍କୁଲର ଘର ବି ନାହିଁ ଆଜି ପର୍ଯ୍ୟନ୍ତ। ଯିଏ ବିକାଶ କରିବ ତାକୁ ଆମେ ମତ ଦେବୁ। ଭୋଟ ଦୁଇ ଗୋଷ୍ଠୀ ଆସୁଛନ୍ତି ଘରକୁ, ସେମାନେ ଆସିକରି ମାଗୁଛନ୍ତି ଭୋଟ ଆମକୁ ଦିଅ, ଆମେ ଭଲ କାମ କରୁ। ସିଏ ଆସିକି କହୁଛି ଆମକୁ ଦିଅ, ଆମେ ଭଲ କାମ କରୁ, କିନ୍ତୁ କେହି କାମ ନା ଧରୁନାହାନ୍ତି। ନିଷ୍ପତ୍ତି ବେଳେ ପୂର୍ବ ଆଗ ଯିଏ ଠିଆ ହୋଇଥିଲା ସେ ଆମ ଗାଁର କୌଣସି ଉନ୍ନତ କରିଲା ନାହିଁ, ତେଣୁକରି ଏବେ ନୂଆଗିରି ଜଣେ ଠିଆ ହୋଇଛି, ତାଙ୍କୁ ହିଁ ଆମେ ଭୋଟ ଦେବୁ। କୌଣସି ଏନର୍ଜି ସେ କାମରେ ମଧ୍ୟ 1% ବି କାମ ହୋଇପାରୁନି, 1% କାମ ନ ହୋଇକି ମଧ୍ୟ 99% ଇଏ ହଡ଼ପ ହୋଇଛି। ହିସାବରେ ହେମନ୍ତ କୁମାର ଗୌଡ଼ଙ୍କୁ ସରପଞ୍ଚ ପ୍ରାର୍ଥୀ ହିସାବରେ ଏବଂ ତ୍ରିଲୋଚନ ପୋଲାଇଙ୍କୁ ସମିତି ସଭ୍ୟ ହିସାବରେ ଆମର ମଞ୍ଜୁଳା ସ୍ୱାଇଁ MLAଙ୍କ ପ୍ରତିନିଧିତ୍ୱରେ ମୁଁ ଏମାନଙ୍କୁ ସମର୍ଥନରେ ମୁଁ ଅଗ୍ରଗତି କରୁଛି। ପାଇକ ଯମୁନାରେ ଏବେ ନିର୍ବାଚନୀ ଯମୁନା ପାର ହେବା ପାଇଁ ଜୋରସୋରରେ ଉଦ୍ୟମ ଆରମ୍ଭ କରିଦେଇଛନ୍ତି ପଞ୍ଚାୟତ ପ୍ରାର୍ଥୀ। ବିକାଶର ତ୍ୱାହି ଦେଇ ପଞ୍ଚାୟତବାସୀଙ୍କୁ ଲୋଭନୀୟ ପ୍ରତିଶ୍ରୁତି ଦେବା ଆରମ୍ଭ କରିଛନ୍ତି। ଦୁଇ ପକ୍ଷର ପ୍ରାର୍ଥୀଙ୍କୁ ଆମେ ପ୍ରଚାର ବେଳେ ଭେଟିଥିଲୁ। କରୋନା କାଳରେ ଅନୁଷ୍ଠିତ ହେଉଥିବା ନିର୍ବାଚନ ପାଇଁ କୋଭିଡ କଟକଣାରେ ଚାଲୁଥିଲା ପ୍ରଚାର, ତେବେ ଉଭୟ ପରିବର୍ତ୍ତନ ଓ ପ୍ରଗତିର ପ୍ରତିଶ୍ରୁତିରେ ପୋତି ପକାଉଛନ୍ତି ଭୋଟରଙ୍କୁ। ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ମୁଦ୍ଦାକୁ ଧରି ପୁଣି ବିକାଶର ସ୍ୱପ୍ନ ଦେଖାଇବା ଆରମ୍ଭ କରିଛନ୍ତି। ଲୋକ ଯଦି ମୋତେ ନିର୍ବାଚିତ କରନ୍ତି ତାହେଲେ ନିଶ୍ଚିତ ଭାବେ ପଞ୍ଚାୟତର ଆପଣ ପାଣିର କଥା କୁହ, ରାସ୍ତାଘାଟର କଥା କୁହ, ସ୍କୁଲ ଅଙ୍ଗନବାଡ଼ି କଥା କୁହ, ବିଭିନ୍ନ ପ୍ରକାର ମେଡ଼ିକାଲର କଥା କୁହ, ବିଭିନ୍ନ ପ୍ରକାର ଉନ୍ନତିର ପଥରେ ଆଗେଇବି ବୋଲି ମୁଁ ଭରସା ରଖିଛି। ମୁଁ ପ୍ରଥମେ କହିବି, ମୋତେ ପଞ୍ଚାୟତବାସୀ ସିଲେକ୍ସନ୍ କରିଛନ୍ତି ସରପଞ୍ଚ ପାଇଁ, ସମସ୍ତଙ୍କ ସହଯୋଗରେ ମୁଁ ନିର୍ବାଚନ ଲଢ଼ୁଛି। ଆଉ ଆମର ଭୋଟର ଭାଇ ଭଉଣୀମାନେ ମୋତେ ନିଶ୍ଚୟ ବିଜୟୀ କରିବେ ବୋଲି ମୋର ବିଶ୍ୱାସ। ମୁଖ୍ୟ ସମସ୍ୟା ଏଠି ରହିଯାଇଛି ଶିକ୍ଷା ଓ ସ୍ୱାସ୍ଥ୍ୟ। ଶିକ୍ଷା ପାଇଁ ଆମର କିଛି ବି ଡେଭଲପମେଣ୍ଟ ହୋଇପାରୁନି, ସ୍ୱାସ୍ଥ୍ୟ ପାଇଁ ଆମେ କବି ସୂର୍ଯ୍ୟନଗର ନାଇଁ ଦାସକା ବରହମପୁର ଯିବାକୁ ପଡ଼ୁଛି, ଆମ ନିକଟରେ କିଛି ସେମିତି ବ୍ୟବସ୍ଥା ନାହିଁ। ମୋ ପାଖରେ କହୁଛି କି ପୂର୍ବରୁ ଯାହା କିଛି ତଳ ଦିନେ ହୋଇଯାଇଛି ଦୁର୍ନୀତି ତାକୁ ମୁଁ ବନ୍ଦ କରିବି, ଆଉ ଆମର ବାର୍ଦ୍ଧକ୍ୟ ଭତ୍ତା ସେ ଯୋଜନା ପାଇଁ କାର୍ଯ୍ୟ କରିବି। ଶେଷରେ ଯାଉ ଯାଉ ଆମେ ପଞ୍ଚାୟତର କ୍ଷମତାସୀନ ସରପଞ୍ଚଙ୍କୁ ଭେଟିଥିଲୁ। ଜଣେ ମହିଳା ସରପଞ୍ଚ ପାଇକ ଯମୁନା ପଞ୍ଚାୟତରେ 5 ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ। ଗାଁ ଗାଁରେ ସେ ବିକାଶର ଅୟମାରମ୍ଭ କରିସାରିଛନ୍ତି ଏବଂ ଲୋକେ ଅନେକ ପ୍ରକାର ସୁବିଧା ପାଉଛନ୍ତି ବୋଲି ତାଙ୍କ ମତ। ନିର୍ବାଚନରେ ସେ ପ୍ରତିଦ୍ୱନ୍ଦ୍ୱିତା କରୁନଥିଲେ ମଧ୍ୟ ଯିଏ କେହି ବି ସରପଞ୍ଚ ଭାବେ ଜିତିବ ତାଙ୍କୁ ପଞ୍ଚାୟତର ବିକାଶରେ ସହଯୋଗ କରିବେ ବୋଲି ସେ ମଧ୍ୟ କହି ବୁଲୁଛନ୍ତି। 5 ବର୍ଷରେ ମୁଁ କଲ୍ୟାଣୀ ମଣ୍ଡପ, ରୋଡ୍ ଘାଟ, ଇଏ ପାର୍କ ସବୁ କଲି। ମୋ ବାପା ମାଆମାନଙ୍କ ପାଇଁ ଭତ୍ତା କଲି, ଯେଉଁମାନଙ୍କର ରାସନ କାର୍ଡ଼ ହୋଇନଥିଲା ସେମାନଙ୍କୁ ରାସନ କାର୍ଡ଼ କଲି, ଯେଉଁମାନଙ୍କର ଇନ୍ଦିରାବାସ ହୋଇନଥିଲା ସେମାନଙ୍କର ଇନ୍ଦିରାବାସ କଲି। ଆଉ ମୁଁ ଏବେ ନ ଠିଆ ହେଲେ ମୁଁ ବହୁତ ଖୁସି ଅଛି। ଯିଏ ଆସିବ ମୋ ସାଥିରେ ମୁଁ ସେମାନଙ୍କର ସାଙ୍ଗରେ ରହି ମୋ ହାତକୁ ହାତ ମିଶାଇ ମୋ ଗ୍ରାମର ବିକାଶ ବଢ଼େଇବି ପଞ୍ଚାୟତର। ଆସନ୍ତା ଫେବୃଆରୀ 22 ତାରିଖରେ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟରେ ପାଇକ ଯମୁନା ପଞ୍ଚାୟତରେ ଅନୁଷ୍ଠିତ ହେବ 3-ସ୍ତରୀୟ ପଞ୍ଚାୟତ ଭୋଟ। ସେଥିପାଇଁ ପ୍ରାର୍ଥୀ ମାତିଲେଣି, ତାତି ବଢ଼ିଲାଣି, ଭୋଟର ବି ତୟାର ହେଲେଣି ପସନ୍ଦର ପ୍ରାର୍ଥୀଙ୍କ ନାମରେ ମୋହର ମାରିବା ପାଇଁ। ତେବେ ଦିନ ତମାମ ଏହି ଗ୍ରାମ ପଞ୍ଚାୟତର ଅନେକ ଗ୍ରାମ ବୁଲିବା ସହିତ ଭୋଟରମାନଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କଲୁ। ଅନେକ କିଛି ଉନ୍ନତି ହୋଇଥିଲେ ମଧ୍ୟ ଆହୁରି କିଛି ବିକାଶକୁ ଅପେକ୍ଷା କରିଛନ୍ତି ଏଠାକାର ଭୋଟରମାନେ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରରୁ ଅଜିତ ଦାସ, News18 ଓଡ଼ିଆ। ପଞ୍ଚାୟତ ପ୍ରତିନିଧିରେ ଏବେ ନେଇଯିବା ଏକ ବ୍ରେକ୍ ପରେ ଦେଖିବା ବୌଦ୍ଧ ଜିଲ୍ଲା ବାଣୀଭୂଷଣପୁର ପଞ୍ଚାୟତର ରାଜନୈତିକ ପାଣିପାଗ।